ଆସନ୍ତୁ ଜାଣିବା ଖେଳାଳିଙ୍କ ନାଁ ଘୋଷଣା କଲା ବାଂଲାଦେଶ ଭାରତ ବିକ୍ଷୋଭ ଟେଷ୍ଟ ସିରିଜ ପାଇଁ। ଆସନ୍ତୁ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆସନ୍ତୁ ଜାଣିବା ଆସନ୍ତା ସେପ୍ଟେମ୍ବର 19ରୁ ଭାରତ ଓ ବାଂଲାଦେଶ ମଧ୍ୟରେ ଆରମ୍ଭ ହେବ ଦୁଇଟିକିଆ ଟେଷ୍ଟ ସିରିଜ। ପ୍ରଥମ ମ୍ୟାଚ୍ ପ୍ରଥମ ଥର ପାଇଁ ପାକିସ୍ତାନକୁ କୌଣସି ଟେଷ୍ଟ ସିରିଜରେ ମୂଳପୋଛ କରିଥିବା ବାଂଲାଦେଶ ଟାଇଗର ଏବେ ଭାରତ ଚ୍ୟାଲେଞ୍ଜ ପାଇଁ ବେଶ୍ ଉତ୍ସାହିତ। ଭାରତରେ ହେବାକୁ ଥିବା ଟେଷ୍ଟ ସିରିଜ ପାଇଁ ଆଜି ବାଂଲାଦେଶ କ୍ରିକେଟ ବୋର୍ଡ 16 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛି। ପୂର୍ବଭଳି ଭାରତ ବିକ୍ଷୋଭ ଟେଷ୍ଟ ସିରିଜ ମଧ୍ୟ ବାଂଲାଦେଶର ନେତୃତ୍ୱ ନଜମୁଲ ହୁସେନ ସାଉଣ୍ଟ ନେବେ। ପାକିସ୍ତାନ ବିକ୍ଷୋଭରେ ଟେଷ୍ଟ ସିରିଜ ଜିତିଥିବା ସ୍କ୍ୱାଡରେ ସେମିତି କିଛି ବଡ଼ ପରିବର୍ତ୍ତନ ହୋଇନାହିଁ। ତେବେ ଓପନିଂ ବ୍ୟାଟର ମହମୁଦୁଲ ହାସନ ଜୟ ଦଳକୁ କମବ୍ୟାକ୍ କରିଛନ୍ତି। ସେ ହାତ ସମସ୍ୟା ଯୋଗୁଁ ପାକିସ୍ତାନ ବିକ୍ଷୋଭରେ ସିରିଜକୁ ବାଦ ପଡ଼ିଥିଲେ। ସେ ଦୁଇ ସପ୍ତାହ ଧରି ରିହବରେ ରହିଥିବା ପରେ ଭାରତ ବିକ୍ଷୋଭ ସିରିଜକୁ ଫେରିଛନ୍ତି। ପାକିସ୍ତାନ ବିକ୍ଷୋଭରେ ସ୍କ୍ୱାଡ୍ ଥିବା ବାମହାତୀ ଦ୍ରୁତ ବୋଲର ସରିଫୁଲ ଇସଲାମ ଭାରତ ବିକ୍ଷୋଭ ସିରିଜକୁ ବାଦ ପଡ଼ିଛନ୍ତି। ସରିଫୁଲ ପାକିସ୍ତାନ ବିକ୍ଷୋଭ ପ୍ରଥମ ଟେଷ୍ଟ ଖେଳିବା ସହ 3ଟି ୱିକେଟ୍ ନେଇଥିଲେ, କିନ୍ତୁ ଆହତ କାରଣରୁ ସେ ଦ୍ୱିତୀୟ ଟେଷ୍ଟରୁ ବାଦ ପଡ଼ିଥିଲେ। ସେ ଏବେ ବି ସୁସ୍ଥ ହୋଇନଥିବାରୁ ତାଙ୍କୁ ଭାରତ ବିକ୍ଷୋଭ ସିରିଜରୁ ବାଦ ଦିଆଯାଇଛି। ତାଙ୍କ ବଦଳରେ ଖାଲେଦ ଅହମ୍ମଦ ସ୍କ୍ୱାଡକୁ ଫେରିଛନ୍ତି। ବାଂଲାଦେଶର ସବୁଠାରୁ ଅଭିଜ୍ଞ ଦ୍ରୁତ ବୋଲର ହେଉଛନ୍ତି ଖାଲେଦ। ବାଂଲାଦେଶ ପାଇଁ ପ୍ରଥମ ଥର ପାଇଁ ସୁଯୋଗ ପାଇଛନ୍ତି ଜାକେର ଅଲି ଅନିକ। ସେ ଦ୍ୱିତୀୟ ୱିକେଟ୍ କିପର ଭାବେ ସ୍କ୍ୱାଡରେ ରହିଛନ୍ତି। ଲିଟନ ଦାସ ପାକିସ୍ତାନ ଭଳି ଭାରତର ବିକ୍ଷୋଭରେ ମଧ୍ୟ ୱିକେଟ୍ କିପିଂ କରିବେ। ନଜମୁଲ ହୁସେନ ଆଉ ସାଉଣ୍ଟ ଅଧିନାୟକ ମହମ୍ମଦୁଲ ହାସନ ଜୟ, ଜାକିର ହାସନ, ସାସଦମାନ ଇସଲାମ, ମୁମିନୁଲ ହକ, ମୁଶଫିକୁର ରହିମ, ସାକିବ ଅଲି ହାସନ, ଲିଟନ କୁମାର ଦାସ, ମେହିଦି ହାସନ ମିରାଜ, ତୈଜୁଲ ଇସଲାମ, ନঈମ ହାସନ, ନାହିଦ ରାଣା, ହାସନ ମହମୁଦ, ତମସ୍କିନ ଅହମ୍ମଦ, ସईद ଖାଲେସ ଅହମ୍ମଦ ଓ ଜାକେର ଅଲି ଅନିକ। ବନ୍ଦେ ମାତରମ୍।